ସନ୍ଧ୍ୟା କାଲି ଯିବି, ସାର୍ ଯିବେ ହେଲା, ସାର୍ କାଲି ଯିବେ, ତମେ ବ୍ୟସ୍ତ ହୁଅନି, କାଲି ମୁଁ ଯିବି। ମୁଁ ତ ଭୁବନେଶ୍ୱର ଅଛି, ଯାଇନି, ମୋ ଗାଡ଼ି ଖରାପ, ଆଉ ମୁଁ କାଲି ଯିବି ସକାଳେ ଏକାଥରେ ଭାଇ ବାଇକ୍ ନେଇକି। ଆଉ ହମ୍ ଲୋକ କା ମୁଡ୍ ବି ହମେଶା ଠିକ୍ ନେଇ ରହିତା, ହମେଶା ହମ୍ ଲୋକ କା ମାଇଣ୍ଡ କା କଣ୍ଡିସନ ବିଲକୁଲ ଭି ମତଲବ ବରାବର ନେଇ ରହିତା। କଭି ହମକୁ କୋଇ କଲ୍ ଆ ଜାତା ହେ ବିଚ୍ ବିଚ୍ ମେ, ତୋ ହମ୍ ଲୋକ କା ମାଇଣ୍ଡ ସେଟ୍ ବଦଲ ଜାତା ହେ। ତୋ ବ୍ଲଗିଂ ମେ ଲେକିନ୍ ଆପ ଅଗର ବ୍ଲଗିଂ କର ରହେ ହୋ ତୋ ଫୋନ୍ ସ୍ୱିଚ୍ ଅଫ୍ କରନା ମତଲବ ମାଗତା ହେ, କ୍ୟୁଁକି ଦେଖିଏ ଅଗର କୋଇ କଲ୍ ଆ ଗିଆ, ଆପକା ବିଜନେସ୍ ରିଲେଟେଡ୍ କଲ୍ ଆ ଗିଆ, କୁଛ ବି ହୋ ଗିଆ, ତୋ ଥୋଡ଼ା ଆପ ଉସକେ ତରଫ ସୋଚନେ ଲଗତେ ହେ, ତୋ ଫିର ଫ୍ଲୋ ନହିଁ ଆ ରହା ହେ। ଅବ ଫ୍ରେଣ୍ଡସ୍ ପତା ହେ, ମେ ଜବ ଘର ସେ ଆ ରହା ଥା, କଲ୍ ଆୟା ମତଲବ ଏକ ଦୁକାନ ସେ କି ଭାଇ ମାଲ ନହିଁ ଦେ ରହେ ହୋ, ମେରା ଆପନା ଆକ୍ଚୁଆଲି ଓ ଯୋ ଟୁ ହ୍ୱିଲର ହେ ମେରା ବାଇକ, ଉସକୋ ମେନେ ଗ୍ୟାରେଜ ପେ ଲଗାୟା କେ ଉସକା କାମ କର ରହା ହୁଁ, ତୋ ଇଞ୍ଜିନ କା କାମ ହୋଗା, ତୋ ଇସିଲିଏ ମେନେ ଯା ନହିଁ ପାଏ ଉସକେ ପାସ, ତୋ ଉସନେ ଫୋନ କରକେ ମେରେ ବୋଲ ରହା ହେ, କ୍ୟା ଭାଇ ତୁମ ମାଲ ନହିଁ ଦେ ରହେ ହୋ, ଏସେ କର ରହେ ହୋ, ଓ କର ରହେ ହୋ। ତୋ ଫ୍ରେଣ୍ଡସ୍ ମେରା ବିଲକୁଲ ମତଲବ ଇଣ୍ଟରେଷ୍ଟ ଯୋ ଯୋ ଇଣ୍ଟରେଷ୍ଟ ମେ ଆୟା ଥା, ଆଜ ବାଲାଘାଟି ଯାଉଙ୍ଗା ବ୍ଲଗିଂ କରୁଙ୍ଗା, ଓ ଇଣ୍ଟରେଷ୍ଟ ଲେକିନ ଥୋଡ଼ା ଡାଉନ ହୋ ଗିଆ। ଫ୍ରେଣ୍ଡସ୍ ହମେଶା ଏସେ ନହିଁ ହୋତା ହେ, ମତଲବ ଆପକା ମତଲବ ଆପକା ଫ୍ଲୋ ପୁରା ହମେଶା ଆତା ରହେଗା, ଔର ଆପ ଅଚ୍ଛେ ସେ ବ୍ଲଗ କର ପାଏଙ୍ଗେ। ଅବ ୟହାଁ ପେ ଇତନା ପବ୍ଲିକ ନହିଁ ହେ, ଇତନା କ୍ରାଉଡେଡ଼ ପ୍ଲେସ ନହିଁ ହେ, ଫିର ବି ଫ୍ରେଣ୍ଡସ ଏକ ଚିଜ ହେ ଫ୍ଲୋ ଯୋ ଆପକୋ ମତଲବ ରଖନା ପଡ଼େଗା, ମେଣ୍ଟେନ କରନା ପଡ଼େଗା, ମତଲବ କୈସେ ଜେସେ ଆପ ବାତ କରତେ ହୋ, ମତଲବ କ୍ୟା ପୁରା କନେକ୍ଟିଭିଟି କ୍ୟାମେରା କେ ସାଥ, ଓ ଅଗର ଛୁଟ ଗିଆ ନା ବିଚ୍ ମେ, ତୋ ଫିର ବ୍ଲଗ କା କୁଛ ମଜା ନହିଁ ଆଏଗା। ତୋ ଏଇ ଫ୍ରେଣ୍ଡସ ଚଲତେ ଫିର ବାଲାଘାଟି କା ତରଫ ଔର ବଢ଼ତେ ଆଗେ। ଅବ କ୍ୟା ଅବ ଏଇ ହୋଗା ଫ୍ରେଣ୍ଡସ ଆଗେ, ମଗର ଲେକିନ ମେରା ଫ୍ଲୋ ବିଲକୁଲ ଭି ଆଜ ନହିଁ ଆ ରହା, ମଜା ଭି ନହିଁ ଆ ରହା ମେରେ କୋ। ଫ୍ରେଣ୍ଡସ ଚଲତେ ଆଗେ, ଲେକିନ କ୍ୟା ହୋତା ହେ ଦେଖତେ ହେ ଫ୍ରେଣ୍ଡସ। आते आते बालाघाटी मार्केट के पास पहुंच चुका हूं। फ्रेंड्स मुझे लग रहा है कि लेफ्ट जाएंगे तो बालाघाटी का जो CHC है मतलब कम्युनिटी हेल्थ सेंटर वहां मतलब उस तरफ पड़ेगा, चलते हैं फिर शायद, पूछते हैं नहीं तो। भाई CHC बालाघाटी कौटी, CHC बालाघाटी, बालाघाटी मेडिकल लेफ्ट साइड, तो पूछ लिया लेफ्ट साइड ही है, यही पढ़ना भाई, यहाँ बालाघाटी एरिया ଇଆଡ଼େ କୁଆଡ଼େ ଭାଇ, ଇଆଡ଼େ ଇଆଡ଼େ ବାଟ କୁଆଡ଼େ, ଇଆଡ଼େ କୁଆଡ଼େ ରାସ୍ତା ଉତ୍ତର ନା, କେତେ ବାଟ ହବ, 2 କିଲୋମିଟର ନା, ହଉ ଜିସ୍ ତରଫ ଯାଏଙ୍ଗେ ତୋ ଓଇ ଉତ୍ତରା ଚୌକେ ଉତ୍ତରା ପଡ଼େଗା, ଓହାଁ ପେ ତୋ ଲେଫ୍ଟ ସାଇଡ଼ ଯା ରେ। तो फ्रेंड्स आते आते बालाघाटी मार्केट के अंदर घुस चुका हूँ, और यहाँ पे भी एक मेरे को मिल गया बिना चीनी वाला चाय, तो बिना चीनी वाला चाय पीते हैं। ये जो गेट दिख रहा है ना, यही है बालाघाटी का मेडिकल, तो यहाँ पे केमिस्ट शॉप था, तो उनसे बात कर लिया, फिर अभी मेडिकल के अंदर नहीं जाऊँगा फ्रेंड्स, अब रिटर्न जाना है क्योंकि लेट हो चुका है ऑलरेडी, किसी और दिन आएंगे और बालाघाटी मेडिकल के अंदर जाएंगे। यहाँ पे केमिस्ट शॉप था फ्रेंड्स, इनके साथ बात कर लिया, ठीक है। तो ओडिशा के इंटीरियर में फ्रेंड्स ये टाइप का जो आप स्टोन्स देख रहे ना, बड़ा बड़ा पत्थर, पत्थर से ही घर बनता है, अच्छा लगता है इसका, लेकिन स्ट्रक्चर बहुत स्ट्रांग होता है पत्थर का, कोई भी घर अगर बनाते हैं ना तो उसमें बहुत स्ट्रेंथ मिलता है घर को, तो इसीलिए ब्रिक्स से नहीं यूज़ होता है, अच्छा होता है फ्रेंड्स। बालाघाटी फ्रेंड्स घूम लिया, अब रिटर्न चलना है, अब देखिए मेरा पीछे भी एक मंदिर है।